Hello friends, welcome to our YouTube channel Medical Series. ଆଜି ଆମେ ଜାଣିବା ସାଇପନ୍ ସିରପ୍ ବିଷୟରେ, ଏହାର ଡୋଜ୍, ସାଇଡ୍ ଇଫେକ୍ଟ ଏବଂ ବେନିଫିଟ୍ ବିଷୟରେ। ଆକ୍ଚୁଆଲି ସାଇପନ୍ ସିରପ୍ ଏକ ଏକ୍ଜାମ୍ପଲ୍ରେ ଆମେ କହୁଛୁ। ଏହି କ୍ୟାଟେଗୋରୀର ବହୁତ ସାରା ମେଡ଼ିକେସନ୍ ସିରପ୍ ମାର୍କେଟରେ ଆସୁଛି। ଏହାକୁ ଆମେ ଆପେଟାଇଟ୍ ଷ୍ଟିମୁଲେଟ୍ ବୋଲି କହୁଛେ। ଆପେଟାଇଟ୍ ଷ୍ଟିମୁଲେଟ୍ ମାନେ ଭୋକ ନ ଲାଗିବା। ତ ସାଇପନ୍ ସିରପ୍ କ'ଣ ପାଇଁ ଦିଆଯିବ? ଯଦି ଆମକୁ ଭୋକ ଲାଗେ ବା ଭୋକ ଲାଗିବାର ଅନୁଭବ ହୁଏ, ଆମ ଶରୀରକୁ ଖାଦ୍ୟ ଆବଶ୍ୟକ ପଡ଼ିଥାଏ। ଏହା ଏକ ଆମ ଶରୀରର ସାଧାରଣ ପ୍ରକ୍ରିୟା ଅଟେ। ଯଦି ଆମକୁ ଭୋକ ଲାଗିବା କମ୍ ହୋଇଥାଏ, ତ ଖାଦ୍ୟ ବି ଆମର କମିଯାଇଥାଏ, ଯେଉଁଥିପାଇଁ ଶରୀରର ପୋଷଣ ମଧ୍ୟ କମିଯାଇଥାଏ ଏବଂ ଧୀରେ ଧୀରେ ଓଜନ ବି କମିବାରେ ଲାଗିଥାଏ। ଏହା ଏକ ଇଣ୍ଡିକେସନ୍ କରୁଛି କି ଶରୀରର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ଭୋକ କମ୍ ହେଉଛି। କାହିଁକି ନା ନର୍ମାଲି ଏହା ଏକ ଇଣ୍ଡିପେଣ୍ଡେଣ୍ଟ ରୋଗ ନୁହେଁ, କିନ୍ତୁ ଏହା ବହୁତ ସାରା ରୋଗ ସହିତ ଜଡ଼ିତ। ଯେମିତିକି ଡାଇଜେଷ୍ଟିଭ୍ ସିଷ୍ଟମ୍ର କୌଣସି ପ୍ରୋବ୍ଲେମ୍ ହେଲେ ବା କନଷ୍ଟିପେସନ୍ ହେଲେ ବି ଭୋକ କମ୍ ହୋଇଥାଏ। ଏହା ସହିତ ଆଇବିଏସ୍ ବା ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍ରେ ବି ଭୋକ ଲାଗିବା କମ୍ ହୋଇଥାଏ ଏବଂ ଓଜନ ବି କମିବାରେ ଲାଗିଥାଏ। ଆକ୍ଚୁଆଲି କ'ଣ ହୋଇଥାଏ ନା, ଆମ ମସ୍ତିଷ୍କରେ କିଛି ସିକ୍ରେସନ୍ ହେଉଥିବା ରାସାୟନିକ ପଦାର୍ଥ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଆମକୁ ସୂଚନା ଦେଇଥାଏ ଯେ ଆମ ଷ୍ଟୋମାକ୍ ଖାଲି ଅଛି, ଯେଉଁଥିପାଇଁ ଆମକୁ ଖାଇବା ନିହାତି ଆବଶ୍ୟକ ହୋଇଥାଏ। ଜେନେରାଲି ଏହି ପ୍ରୋସେସ୍ ବା ଏହି ସିକ୍ରେସନ୍କୁ ଅଧିକରୁ ଅଧିକ ମାତ୍ରାରେ ବଢ଼ାଇବା ପାଇଁ ସାଇପନ୍ ସିରପ୍ ବ୍ୟବହାର କରାଯାଇଥାଏ। ତ ଚାଲନ୍ତୁ ଜାଣିବା ସାଇପନ୍ ସିରପ୍ ବିଷୟରେ। ଏଥିରେ ସାଇପ୍ରୋହେପ୍ଟାଡିନ୍ ହାଇଡ୍ରୋକ୍ଲୋରାଇଡ୍, ଟ୍ରାଇକୋଲିନ୍ ସାଇଟ୍ରେଟ୍ ଏବଂ ସର୍ବିଟଲ୍ ନାମକ ତିନୋଟି ମୁଖ୍ୟ ଉପାଦାନ ରହିଛି। ଏବେ ଜାଣିବା ଏହାର ଉପକାରିତା କ'ଣ। ସାଇପନ୍ ସିରପ୍ ହେଉଛି ଏକ ଔଷଧର ମିଶ୍ରଣ, ଯାହା କ୍ରମାଗତ ଭାବରେ ଜଣେ ବ୍ୟକ୍ତିର ଶକ୍ତି ଆବଶ୍ୟକତା ବଢ଼ାଇ ଭୋକକୁ ବଢ଼ାଇଥାଏ। ତା ସହିତ ଏହା ଖାଇବାର ଇଚ୍ଛାକୁ ପ୍ରୋତ୍ସାହିତ ମଧ୍ୟ କରିଥାଏ। ସେଇଥିପାଇଁ ଏହା ପୁଷ୍ଟିହୀନତାର ପରିଚାଳନା ପାଇଁ ଏହା ଏକ ନିରାପଦ ବା ପ୍ରଭାବଶାଳୀ ଔଷଧ ଅଟେ ଏବଂ ପୁଷ୍ଟିକର ସ୍ଥିତିରେ ଏହା ମଧ୍ୟ ଉନ୍ନତି ଆଣିଥାଏ। ଏବେ ଜାଣିବା ଏହାର ସାଇଡ଼୍ ଇଫେକ୍ଟ କ'ଣ। ଏହାର ମୁଖ୍ୟ ସାଇଡ଼୍ ଇଫେକ୍ଟ ହେଉଛି ନିଦ ନ ଲାଗିବା, ଡ୍ରାଏ ମାଉଥ୍, କନଷ୍ଟିପେସନ୍ ଏବଂ ନାଉଜିଆ। ଯଦି ଏହି ସିରପ୍ଟି ବ୍ୟବହାର କରିବା ପରେ ଏପରି କିଛି ସାଇଡ଼୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଏବେ ଜାଣିବା ଏହା କେତେ ମାତ୍ରାରେ ବ୍ୟବହାର କରାଯାଇଥାଏ। ସାଧାରଣତଃ ଏହି ଔଷଧଟି ଆଧାର ପରେ ବା ଆଧାର ପୂର୍ବରୁ ଦିନକୁ ଦୁଇଥର କିମ୍ବା ତିନିଥର 5ରୁ 10 ଏମ୍ ଏଲ୍ ମଧ୍ୟରେ ବ୍ୟବହାର କରିପାରିବେ। ଏହି ଔଷଧଟି ବ୍ୟବହାର କରିବା ପୂର୍ବରୁ ଆପଣ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏହାକୁ ବ୍ୟବହାର କରନ୍ତୁ। ଏହିପରି କିଛି ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।